ନଈତଳା କେନ୍ଦୁପତ୍ର ରେଞ୍ଜରେ ଗୋଛା କଟାର ଶୁଭାରମ୍ଭ କଲେ ରେଞ୍ଜ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବନଖଣ୍ଡ ସଇଁତଳା ବନାଞ୍ଚଳ ଅଧୀନସ୍ଥ କର୍ଲାମୁଣ୍ଡାଠାରେ ସଇଁତଳା ରେଞ୍ଜ ଅଧିକାରୀ ଶ୍ରୀ ସରୋଜ କୁମାର ଭୋଇଙ୍କ କରକମଳରେ ଗୋଛା କଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପଞ୍ଚମୀ ଦିନ ପ୍ରଥମେ କେନ୍ଦୁଗୁଛା ଓ ଦେବାଦେବୀଙ୍କୁ ବ୍ରାହ୍ମଣଙ୍କ ଦ୍ୱାରା ପୂଜାବିଧି କରିବା ପରେ ଶ୍ରୀ ଭୋଇ କେନ୍ଦୁଗୁଛାକୁ କାଟିଥିଲେ। ଉକ୍ତ କାର୍ଯ୍ୟକ୍ରମ ସଇଁତଳା ହେଡ୍ ଚେକର ଶ୍ରୀ ସୁଧୀର ମିଶ୍ର, ଫରେଷ୍ଟର ଶ୍ରୀ ବିଆର୍ ପନିକ, ବାଇଣ୍ଡିଂ ଚେକର ଶ୍ରୀ ବିବେକ ପାତ୍ର, ଶ୍ରୀ ଅଶୋକ ଷଡ଼ଙ୍ଗୀ, ଗଣ୍ଡାରାମ ପ୍ରଧାନ, ମାଧବ ସାହୁ, ଦୁଲେଶ୍ୱର ଭୋଇ, ପ୍ରଶାନ୍ତ କୁମାର ମେହେର, ଟଙ୍କଧର ରଣା, ଟିକେଶ୍ୱର ଭୋଇ, ଲଳିତ ପ୍ରଧାନ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଜି ହେଉଛି ଆମର କେନ୍ଦୁପତ୍ର ପ୍ରଧାନ ଶୁଭ ଦିଆ ହେଉଛି ଆଜି, ଯେନ୍ତାକି ଆସନ୍ତା ଦିନ କୋଡ଼ିଏ ତର ବହୁତ ବଢ଼ିଆ ହେବ, ଆମର ରେଞ୍ଜଟା ବଢ଼ିଆ ହେଉ, ଆମ ଡିଭିଜନ୍ରେ ବଢ଼ିଆ ହେବ। ସରସ୍ୱତୀ ପୂଜା ଦିନ ଆମେ ଆଜି ଗୋଛାକୋଟିଟା ଶୁଭାରମ୍ଭ କରିଛୁ, ଆଉ ଏ ବର୍ଷ 2020ରେ କେନ୍ଦୁପତ୍ର ଗୋଛାକୋଟିଟା ସମ୍ପୂର୍ଣ୍ଣ ରୂପେ ଭଲ ହିସାବରେ ହେବା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସରସ୍ୱତୀ ପୂଜା ଦିନ କେନ୍ଦୁପତ୍ର ସଂସ୍ଥା ତରଫରୁ କର୍ଲାମୁଣ୍ଡା ଫିଲ୍ଡରେ ଶ୍ରୀ ସରୋଜ ଭୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ମିଶି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ସଦରରୁ ପ୍ରଶାନ୍ତ କୁମାର ମେହେଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।